ପାରାଦୀପରେ ନିର୍ମାଣ ହେବ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ। ଇଣ୍ଡିଆନ୍ ଅଏଲ୍ ଏବଂ ଇଡ୍କୋ ମଧ୍ୟରେ ସ୍ୱାକ୍ଷର ହେଲା ଏମ୍ଓୟୁ। ପାରାଦୀପରେ 106 କୋଟି ବଜେଟ୍ରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ ପାଇଁ ଇଣ୍ଡିଆନ୍ ଅଏଲ୍ ଏବଂ ଇଡ୍କୋ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସ୍ୱାକ୍ଷର ହୋଇଛି ବୁଝାମଣା ପତ୍ର। ଏହା ସହ ସେୟାର ସବସ୍କ୍ରିପ୍ସନ୍, ସେୟାର ହୋଲ୍ଡର ଚୁକ୍ତି ନେଇ ମଧ୍ୟ ଏମ୍ଓୟୁ ସ୍ୱାକ୍ଷର ହୋଇଛି। I'm happy that the IOCL and the IDCO are jointly developing a plastic park at Paradeep. The MOU between these two entities will help the industrial units coming up in Paradeep Plastic Park with special incentives for growth. My government has been providing all the required support for the petroleum and petrochemicals investments being set up by IOCL in Odisha. The plastic park at Paradeep will be very important infrastructure support to the downstream polymer industry in Odisha. Being the anchor tenant of the petroleum, chemicals and petrochemical investment region at Paradeep, IOCL should play a leading role in promoting ancillary and downstream industries with the support to local entrepreneurs. I hope that the setting up of the plastic park will provide the necessary impetus to the petrochemical industries in Odisha. I wish the Paradeep Plastic Park all success and assure continuing support to Indian Oil from the government of Odisha. ତେବେ ପାରାଦୀପଠାରେ ନିର୍ମାଣ ହେବାକୁ ଥିବା ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ପ୍ରକଳ୍ପର ମୂଲ୍ୟ ରହିଛି 106 କୋଟି। 120 ଏକର ଜମିରେ ଏହି ପାର୍କ ନିର୍ମାଣ ହେବ। ଡାଉନଷ୍ଟ୍ରିମ୍ ପ୍ଲାଷ୍ଟିକ୍ ଶିଳ୍ପ ପାଇଁ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଭାରତରେ ପ୍ରଥମ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ପ୍ଲାଷ୍ଟିକ୍ ପାର୍କ ପ୍ଲାଷ୍ଟିକ୍ର ଆମଦାନୀକୁ ହ୍ରାସ କରିପାରେ ଏବଂ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ ଦେବା ଦିଗରେ ଏହା ସହାୟତା କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ଶୁଭ ଅବସର। ବହୁତ ବିଳମ୍ବରେ ହେଲା ପରେ ବି ଭାରତ ସରକାରଙ୍କର କମ୍ପାନୀ IOC ଆଉ ଓଡ଼ିଶା ସରକାରଙ୍କର କମ୍ପାନୀ ଇଡ୍କୋ ଭିତରେ ପାରାଦୀପ ସ୍ଥିତ ଜଏଣ୍ଟ ଭେଞ୍ଚର ପ୍ଲାଷ୍ଟିକ୍ ପାର୍କର ଗୋଟିଏ ଫର୍ମାଲ ଚୁକ୍ତି ଆଜି ସ୍ୱାକ୍ଷର ହେଉଛି। ପାଖାପାଖି 106 କୋଟି ଟଙ୍କା ଖର୍ଚ୍ଚରେ 120 ଏକର ବ୍ୟାପ୍ତିରେ 80 ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ପାଇଁ ଯେଉଁ ପ୍ଲାଷ୍ଟିକ୍ ପାର୍କ ଆଜି ଗୋଟେ ଫର୍ମାଲ ସେପ୍ ନେବା ପାଇଁ ଯାଉଛି, ୟାକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏଇଥିରେ IOC ଗୋଟିଏ ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟିଏ ଡେଭଲପମେଣ୍ଟ ସେଣ୍ଟର ତିଆରି କରିଛି, ଯାହାଦ୍ୱାରା ଏଠି ଯୋଉ ବନ୍ଧୁମାନେ କାରଖାନା ଲଗେଇବା ପାଇଁ ଆସିବେ ସେମାନଙ୍କୁ ସବୁ ପ୍ରକାର ଟେକ୍ନିକାଲ ନୋ ହାଉ ଦେବାର ବ୍ୟବସ୍ଥା ଏଠି କରାଯାଇ ପାରିବ। ତେବେ ଏହି ପ୍ରକଳ୍ପ ଦ୍ୱାରା ଆଗାମୀ ଦିନରେ ଓଡ଼ିଶାର ସାମାଜିକ ଅର୍ଥନୈତିକ ବିକାଶ ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ଆଶା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।